ପିଲାମାନେ ଆଜି ଆମେ ତୁମ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ପାଠ 5ରେ ପୁଣି ସେମାନେ ହସିଲେ ଏହି ବିଷୟଟିକୁ ପଢ଼ିବା। ଆମେ ବିଷୟ ଉପରକୁ ଯିବା। ଆସ ଏବେ ସେହି ବିଷୟଟାକୁ ପଢ଼ିବା। ନରସିଂହପୁର ଗାଁରେ କରିମି ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କ ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନି ଯାତ୍ରା ପୁନଇଁ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁ ଝିଅ ସୋମା, କରିମିର ଝିଅ ହାସିନା। କାର ଝିଅ ସୋମାରେ ପିଲେ? କୃପାସିନ୍ଧୁର ଝିଅ। ହଉ, ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି। ଏକାଠି ଖେଳନ୍ତି। ଏକାଠି ବୁଲନ୍ତି। କରିମି ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। ତାର ନାଁ କାଳିଆ। ବେଳ ପାଇଲେ କାଳିଆ କରିମିର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ କରିମି କିଛି କହୁନଥିଲା। ହେଲେ ସିଏ କେତେ ସହିବ? ଜଣକର ଯେତେବେଳେ କିଛି କ୍ଷତି ହୁଏ ଜଣେ କ'ଣ ଆଉ ସହିପାରିବ? ଏମିତି ଭାବରେ ସିଏ ବହୁତ କିଛି କହୁଥିଲା। କୁକୁରଟିକୁ ଜବତ କରିବା ପାଇଁ କରିମି କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ? ପ୍ରକୃତି ଛାଡ଼ୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ା ଝାମ୍ପି ନିଏ। କରିମି ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମି ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା। ସେ ଛୋଟା ହୋଇଗଲା। ଏଥିରେ କୃପାସିନ୍ଧୁ ରାଗି ଯାଇ କରିମିକୁ ଗାଳି ଦେଲା। କାହାକୁ ଗାଳି ଦେଲା? କରିମିକୁ। କରିମି ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। ତାଙ୍କର ପୁଣି କଜିଆ ବଢ଼ିଲା। ଦେଖୁଛ ପିଲାମାନେ, ତା ଭାଡ଼ି ଉପରକୁ ଯେତେବେଳେ ଚଢ଼ିଛି ଏ କାଳିଆ ତାକୁ କେମିତି ପାହାରେ ଦେଲା। ଦେଖ, ସେ କାଉଁ କାଉଁ ହେଇକି ଦୌଡ଼ିକି ପଳେଇ ଯାଉଛି। ହଉ ପିଲାମାନେ, ତୁମର ଆଜି ଏତିକି ପର୍ଯ୍ୟନ୍ତ ମୁଁ ପଢ଼ଉଛି। ଏତିକି ପର୍ଯ୍ୟନ୍ତ ମୁଁ ବୁଝେଇବି। ଆଉ ତାର କିଛି କଷ୍ଟ ଶବ୍ଦ ମଧ୍ୟ ତୁମକୁ କହିବି। ଆଉ କିଛି ପ୍ରଶ୍ନ ଦେବି। ତାର ପ୍ରଶ୍ନର ଉତ୍ତର ତୁମେମାନେ ବୁଝିକି ତୁମେ ଆମ ଏଇ ଅନଲାଇନ୍ ମାଧ୍ୟମରେ ତାର ଉତ୍ତର ଆମକୁ ପଠାଇବ। ହଉ ପିଲାମାନେ, ତୁମେ ତ ଆଜି ଏତିକ ପର୍ଯ୍ୟନ୍ତ ପାଠ ପଢ଼ିଲ। ଆଉ ଅନ୍ୟ କ୍ଲାସ୍ରେ ଆଉ ଯାହା ବାକି ରହିଲା ସେଟାକୁ ପଢ଼େଇବା। ତୁମକୁ ଆଜି ମୁଁ ଯେତିକ ପଢ଼େଇଲି ତାକୁ ବୁଝଉଛି, ତୁମେ ମନ ଦେଇକି ଶୁଣ ହେଲା। ଆଉ ତା ପୂର୍ବରୁ ମୁଁ ତୁମକୁ କେତେକ କଷ୍ଟ ଶବ୍ଦ ଡାକୁଛି, ତୁମେ ଲେଖିନେବ ହେଲା। ହଉ ପିଲାମାନେ, ତୁମେ ସମସ୍ତେ ଖାତା କଲମ କାଢ଼ି ଏ କଷ୍ଟ ଶବ୍ଦ ସବୁ ଲେଖିବ ହେଲା। ହଉ ପିଲା, ତୁମେ ସବୁ ଲେଖିବ କଷ୍ଟ ଶବ୍ଦ ବା ନୂତନ ଶବ୍ଦ। ବିପଦ। ବିପଦ ମାନେ ଅସୁବିଧା। ଯାନି ଯାତ୍ରା। ଯାନି ଯାତ୍ରା ମାନେ ମେଳା। ସଉକି। ସଉକି ହେଲା ଖୁସିରେ। ଝାମ୍ପିବା। ଝାମ୍ପ ମାରିବା ମାନେ ଡିଆଁ ମାରିବା। ନେହୁରା। ନେହୁରା ମାନେ ଗୁହାରି। ଆଖିରେ। ଆଖିରେ ମାନେ ଆଖି ଆଗରେ। ପ୍ରକୃତି। ପ୍ରକୃତି ହେଲା ମନ।
ସୁଯୋଗ ଉଣ୍ଡି, ସୁଯୋଗ ଉଣ୍ଡି ମାନେ ସମୟ ଦେଖି। ଛକିବା, ଛକିବା ମାନେ ଜଗି ରହିବା। କଜିଆ, କଜିଆ ମାନେ ଝଗଡ଼ା। ବୁଝିପାରିଲ ପିଲାମାନେ? ଏଇସବୁ ନୂତନ ଶବ୍ଦ ତୁମକୁ ମୁଁ ଡାକିଦେଲି, ତୁମେ ତାକୁ ଖାତାରେ ଲେଖିବ ଆଉ ବୁଝିବ। ହଉ ପିଲାମାନେ, ତୁମେ ତ ଏସବୁ ଲେଖିବ ଜାଣିବ, ଆଉ ମୁଁ